88 ବର୍ଷରେ ପଦାର୍ପଣ କଲା ଓଡ଼ିଶା। ଆଜି ହେଉଛି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ପାଇଥିଲା ମାନ୍ୟତା। ଆଦର୍ଶ ନିର୍ବାଚନ ଆଚରଣ ବିଧି ପୂର୍ବକ ସାରା ରାଜ୍ୟରେ ଆଜି ଉତ୍କଳ ଦିବସ ପାଳନ ହେଉଛି। ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପ୍ରକୃତି, ସଂସ୍କୃତି ଓ ଐତିହ୍ୟ ବିଭବକୁ ସ୍ମରଣ କରିବା ସହିତ ଓଡ଼ିଶାବାସୀଙ୍କ ସଫଳତା କାମନା କରିଛନ୍ତି। ଏହା ସହିତ ଆଜି ପାଳନ ହେଉଛି ଓଡ଼ିଶା ପୋଲିସର 99ତମ ପ୍ରତିଷ୍ଠା ଦିବସ। ଘାଇଲା କଲା ଘୂର୍ଣ୍ଣିଝଡ଼। ପଶ୍ଚିମବଙ୍ଗ ଜଳପାଇଗୁଡ଼ି ଜିଲ୍ଲାରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଯୋଗୁଁ 5 ଜଣଙ୍କ ମୃତ୍ୟୁ, 300 ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 39 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ ଅଳ୍ପ କିଛି ସମୟ ଭିତରେ ସବୁକିଛି ଧ୍ୱଂସ କରିଦେଇଥିଲା। ଆଖି ଆଗରେ ଭାଙ୍ଗି ଯାଇଥିଲା ଘରଦ୍ୱାର, ଗାଡ଼ି ମଟର, ଇଲେକ୍ଟ୍ରିକ୍ ଖୁଣ୍ଟ। ପବନର ବେଗ ଏତେ ଅଧିକ ଥିଲା ଯେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ଆର୍ଥିକ ନୂଆବର୍ଷରେ ଆଶ୍ୱସ୍ତି, ଶସ୍ତା ହେଲା ଏଲ୍ପିଜି। ଭୋଟ୍ ପୂର୍ବରୁ କମର୍ସିଆଲ ସିଲିଣ୍ଡର ଦାମ ହ୍ରାସ ପାଇବା ଉପଭୋକ୍ତାଙ୍କୁ ଆଶ୍ୱସ୍ତ କରିଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ପିଛା 35 ଟଙ୍କା ହ୍ରାସ ପାଇଛି। ଆଜିଠୁ ଲାଗୁ ହୋଇଛି ପରିବର୍ତ୍ତିତ ଦର, ତେବେ ଘରୋଇ ଗ୍ୟାସ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କୋଚିଂ ସେଣ୍ଟର ଉପରେ ଆଇଟି ରେଡ୍। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ କୋଚିଂ ସେଣ୍ଟର ବାଣିକ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ନୂଆପଲ୍ଲୀସ୍ଥିତ କୋଚିଂ ସେଣ୍ଟରରେ ଆୟକର ବିଭାଗ ଚଢ଼ାଉ କରିଛି। ଘର ସମେତ ରାଜଧାନୀର ବିଭିନ୍ନ ସ୍ଥାନରେ ହୋଇଛି ରେଡ୍। ପୂର୍ବରୁ ସେଣ୍ଟ୍ରାଲ ଜିଏସ୍ଟି ରେଡ୍ କରିଥିଲା, ଏବେ ଆଇଟି ବିଭାଗ ରେଡ୍ କରିଛି। ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗସ୍ର ପ୍ରଥମ ପରାଜୟ। ପନ୍ଥ ପ୍ରହାରରେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରଥମ ବିଜୟ। 20 ଓଭର ବ୍ୟାଟିଂ କରି ଦିଲ୍ଲୀ 5 ୱିକେଟ ହରାଇ କରିଥିଲା 191 ରନ୍। 192 ରନ୍ ଲକ୍ଷ୍ୟରେ ଆରମ୍ଭରୁ ବିପର୍ଯ୍ୟୟ ଭୋଗିଥିଲା ଚେନ୍ନାଇ। ଅଜିଙ୍କ୍ୟ ରାହାଣେ ଧୋନିଙ୍କ ଦମଦାର ପାଳି ସତ୍ତ୍ୱେ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ ହରାଇ ମାତ୍ର 171 ରନ୍ରେ ସୀମିତ ହୋଇଯାଇଥିଲା। ଆଜି ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଆଜି ମହାପ୍ରଭୁଙ୍କ ଖସାପଡ଼ା ନୀତି। ଶ୍ରୀମନ୍ଦିର ଗୁପ୍ତ ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ଦ୍ୱିତୀୟ ଭୋଗମଣ୍ଡପରେ ଦୈତାପତି ସେବକଙ୍କ ଦ୍ୱାରା ଆୟୋଜିତ ହୋଇଥାଏ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ମନା।